ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଦେଖନ୍ତୁ, ମଣିଷ ଶାରୀରିକ ଦୃଷ୍ଟିରୁ ସବୁ ପ୍ରାଣୀମାନଙ୍କ ଠାରୁ ଦୁର୍ବଳ। ଦେଖନ୍ତୁ କାହିଁକି ଫ୍ରେଣ୍ଡସ୍, ନିହାତି ଭାବରେ ଆପଣ ଜାଣିଥିବେ, ମଣିଷ ଚଢ଼େଇଟିଏ ପରି କେବେ ବି ହେଲେ ଉଡ଼ିପାରେ ନା। ଛୋଟ ପତଙ୍ଗ ବି ତାକୁ ମାରି ଦେଇପାରେ। ସେ ଚିତାବାଘଟିଏ ପରି ମଧ୍ୟ ଦୌଡ଼ିପାରେ ନା ଏତେ ସ୍ପିଡ଼ରେ, କି କୁମ୍ଭୀର ପରି ମଧ୍ୟ ପାଣିରେ ସେ ପହଁରି ପାରେ ନା, ମାଙ୍କଡ଼ ପରି ମଧ୍ୟ ଗଛରୁ ଗଛକୁ ଚଢ଼ିପାରେ ନା, ଛଞ୍ଚାଣ ପରି ମଧ୍ୟ ମଣିଷର ଦୃଷ୍ଟିଶକ୍ତି ନାହିଁ, କଟାସ ପରି ମଧ୍ୟ, ଦେଖନ୍ତୁ, ମଣିଷର କଟାସ ପରି ମଧ୍ୟ ଦାନ୍ତ ନାହିଁ ନ। ଶାରୀରିକ ଦୃଷ୍ଟିରୁ ମଣିଷ ପୁରା ଅସହାୟ ହୋଇପଡ଼ିଛି ବର୍ତ୍ତମାନ। କିନ୍ତୁ ପ୍ରକୃତି ଭାରି ଉଦାର ଆଉ ବିଚାରବନ୍ତ। ଭଗବାନ ମଧ୍ୟ ବହୁତ ଉଦାର, ବିଚାରବନ୍ତ। ସେ ମଣିଷକୁ କ'ଣ ଦେଇଛନ୍ତି ନା ଚିନ୍ତା କରିବାର କ୍ଷମତା ଦେଇଛନ୍ତି। ମଣିଷ ନିଜେ ନିଜ ପାଇଁ ପରିବେଶ ତିଆରି କରି ତା ଭିତରେ ବଞ୍ଚିଥାଏ, କିନ୍ତୁ ପ୍ରାଣୀ ପ୍ରକୃତି ସହ ନିଜକୁ ଖାପ ଖୁଆଇ ଚଳିଥାଏ, କିନ୍ତୁ ମଣିଷ ପ୍ରକୃତି ସହିତ ଖାପ ଖୁଆଇ ପାରେ ନାହିଁ। ଦେଖନ୍ତୁ, ଦୁଃଖର କଥା ଯେ ଜୀବନରେ ବହୁତ ଲୋକ ଏଇ ଚିନ୍ତା କରନ୍ତି ବା ଚିନ୍ତା କରିବାର କ୍ଷମତାକୁ ପୂର୍ଣ୍ଣ ବିନିଯୋଗ କରନ୍ତି। ଯେଉଁମାନେ ପ୍ରକୃତରେ ବିଫଳ ହୋଇଥାନ୍ତି, ସେମାନଙ୍କୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଦେଖନ୍ତୁ, ଚିନ୍ତା ନକରି କାମ କରୁଥିବା ବ୍ୟକ୍ତି ଏବଂ ଚିନ୍ତା ନକରି ଖାଲି କାମ କରୁଥିବା ବ୍ୟକ୍ତି। ଦେଖନ୍ତୁ, ଚିନ୍ତା ନକରି କାମ କରୁଥିବା ବ୍ୟକ୍ତି, ସେମାନେ କିଛି ଚିନ୍ତା କରନ୍ତିନି, ଖାଲି କାମ କରନ୍ତି, କାମ କରନ୍ତି, କାମ କରନ୍ତି। କିଭଳି ହେବ, କିଭଳି ଭଲ ହେବ, ଏକଥା ତାଙ୍କର ମାନେ ଭାବିବାର ନଥାଏ କିମ୍ବା ଚିନ୍ତାକୁ ସେମାନେ ୟୁଜ୍ କରିନଥାନ୍ତି। କିନ୍ତୁ ଆଉ ଗୋଟେ ଟାଇପ୍ର ଲୋକ ଅଛନ୍ତି, କାମ ନକରି ଖାଲି ଚିନ୍ତା କରିବେ, ବସିକି ଭାବିବେ, ଏଇଟା କରିବି, ସେଇଟା କରିବି। କେବେ ବି ହେଲେ ତାଙ୍କ କାମରେ ସେମାନେ କରିନଥାନ୍ତି କିଛି ବି ହେଲେ, ଖାଲି ଚିନ୍ତା କରନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ମଣିଷ ଜୀବନ ହେଉଛି ନିଷ୍ପତ୍ତିର ସମାହାର। ଯଦି ଜଣେ ବେଶୀ ଖାଉଛି, ନିହାତି ଭାବରେ ସେ ମୋଟା ହେବା ପାଇଁ ନିଷ୍ପତ୍ତି ନେଉଛି ବୋଲି ଆମେ ଜାଣିବା। ଯଦି ସେ ବେଶୀ ମଦ ପିଉଛି, ନିହାତି ଭାବରେ ତା'ର ଜୀବନ ଏବଂ ତା'ର ପରିବାର, ନିଜର କ୍ଷତି କରିବ ବୋଲି ସେ ନିଷ୍ପତ୍ତି ନିହାତି ଭାବରେ ନେଉଛି। ଯଦି ସେ ମଦ ପିଇ ଗାଡ଼ି ଚଲାଉଛି, ତ ସେ ନିଜ ଜୀବନକୁ ବାଜିରେ ଲଗାଉଛି ବୋଲି ନିଷ୍ପତ୍ତି ସେ ନିହାତି ଭାବରେ ନେଉଛି। ଏବଂ ଆମେ ଯେତେବେଳେ ଫ୍ରେଣ୍ଡସ୍ ଅନ୍ୟମାନଙ୍କୁ ଖରାପ ବ୍ୟବହାର କରୁ, ନିହାତି ତା ବଦଳରେ ଆମକୁ କ'ଣ ମିଳିବ? ନିହାତି ଭାବରେ ଖରାପ ହିଁ ମିଳିବ ହିଁ ମିଳିବ। ଆମେ ଅନ୍ୟମାନଙ୍କୁ ଯଦି ସମ୍ମାନ ନଦେଲେ, ନିହାତି ଭାବରେ ଅନ୍ୟମାନଙ୍କ ଠାରୁ ବି ସମ୍ମାନ ପାଇବା ହକଦାର କେବେ ହେଇପାରିବାନି। ସେଭଳି ଭାବରେ ଆମେ ଯାହା ନିଷ୍ପତ୍ତି ନିଅନ୍ତି, ଦେଖନ୍ତୁ ଫ୍ରେଣ୍ଡସ୍, ଆମର ପ୍ରତିଟି ନିଷ୍ପତ୍ତିର ଫଳାଫଳ ରହିଛି। ନିହାତି ଭାବରେ ସବୁ ମାନେ ଆମେ ଯାହା ଡିସିସନ୍ ନିଅନ୍ତି, ତା'ର କିଛି ନା କିଛି ତ ଫଳାଫଳ ରହିଛି। ଆମେ ଯେକୌଣସି ନିଷ୍ପତ୍ତି ନେବାକୁ ସ୍ୱାଧୀନ, କିନ୍ତୁ ଥରେ ଯଦି ନିଷ୍ପତ୍ତି ନେଇଗଲେ ଯେ ଏବଂ ସେ ନିଷ୍ପତ୍ତି ଦ୍ୱାରା ଆମେ ହିଁ ଶାସିତ ହୋଇଥାଉ। ଫ୍ରେଣ୍ଡସ୍, ଆମ ଜୀବନକୁ ଜଣେ କୁମ୍ଭାର ସହିତ ତୁଳନା କରି ଦେଖିଲେ କଥାଟା ଆଉ ଟିକେ ଭଲ ଭାବେ ବୁଝିବାକୁ ପଡ଼ିବ। ଦେଖନ୍ତୁ, କୁମ୍ଭାର କ'ଣ କରେ? ନିହାତି ଭାବରେ କଞ୍ଚା ମାଟି ଆଣେ ଏବଂ କଞ୍ଚା ମାଟି ଆଣି ସେଥିରେ ତାକୁ ଚିକୁଟି ଚାକୁଟି ମାନେ ଭଲ ସୁନ୍ଦର, ଯେତେବେଳେ ସେ କଞ୍ଚା ମାଟି ଥାଏ, ନିହାତି ଭାବେ ପ୍ରଥମକୁ ସେ ତାକୁ ସୁନ୍ଦର ଜିନିଷ ତିଆରି କରିଥାଏ। ସେଇଭଳି ଭାବରେ ସେ ଯଦି ପ୍ରଥମରୁ ହିଁ ତା'ର ମାନେ କଞ୍ଚା ମାଟିକୁ କ'ଣ ତିଆରି କରିବ, ନିହାତି ଭାବରେ ସେ ଡିସିସନ୍ କରିଥାଏ। କିନ୍ତୁ ଥରେ ଯଦି ଗୋଟେ ସେ ଜିନିଷଟେ ତିଆରି କରିଦେଲା ଏବଂ ତାକୁ ସେ ନିଆଁରେ ନେଇକି ପୋଡ଼ିଦେଲା, ତାପରେ ଆଉ ହେଇପାରିବ କି? ନିହାତି ଭାବରେ ନୁହଁ। ସେଇଭଳି ଭାବେ ଆମେ ପ୍ରଥମରୁ ହିଁ ଡିସିସନ୍ ଠିକ୍ ଭାବରେ ନେବା ଦରକାର। ଏବଂ ଭଗବାନ ସମସ୍ତଙ୍କୁ ଦେଇଛନ୍ତି ସାମର୍ଥ୍ୟ, ଶକ୍ତି, ଛୋଟ ଠାରୁ ବଡ଼ ପର୍ଯ୍ୟନ୍ତ। ଆପଣଙ୍କ ପାଖରେ ବି ହିଁ ସାମର୍ଥ୍ୟ ଅଛି। ନିହାତି ଭାବରେ ଆପଣ ଚିନ୍ତା ଶକ୍ତିକୁ ଖଟାନ୍ତୁ, ଚିନ୍ତା ଶକ୍ତିକୁ ଭଲ ବାଟରେ ଲଗାନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଜୀବନ ସୁଖ ଦୁଃଖର ସମାହାର। ଦେଖନ୍ତୁ, ଇନ୍ଦ୍ରଧନୁଟିଏ ସୃଷ୍ଟି ହେବା ପାଇଁ କ'ଣ ଦରକାର? ନିହାତି ଭାବରେ ସୂର୍ଯ୍ୟ କିରଣ ଏବଂ ବର୍ଷା ବିନ୍ଦୁ ଉଭୟ ଦରକାର। ଏ ଦୁଇଟି ନ ମିଶିଲେ କେବେ ହେଲେ ଇନ୍ଦ୍ରଧନୁ ସୃଷ୍ଟି ହୋଇପାରେ ନାହିଁ। ସେଭଳି ଆମ ଜୀବନ ଠିକ୍। ଦେଖନ୍ତୁ, ଜୀବନରେ ସୁଖ ଦୁଃଖ, ଆଲୋକ ଅନ୍ଧାର, ଭଲ ମନ୍ଦ ସବୁ ମିଳାମିଶି ହେଇ ଛନ୍ଦାଛନ୍ଦି ହୋଇ ରହିଛନ୍ତି। ଦେଖନ୍ତୁ, ଆମେ ଯଦି ବିପଦର ମୁକାବିଲା କରି ଚାଲିବା, ଆମର ନିହାତି ଭାବରେ ଆମର ଶକ୍ତି ଶାଣିତ ହେବ ଏବଂ ବହୁଗୁଣିତ ହେବ ନିଶ୍ଚୟ। ଆମ ଜୀବନରେ ଘଟୁଥିବା ସମସ୍ତ ଘଟଣା ଖିଅ ଆମ ହାତରେ ନଥାଏ। ଦେଖନ୍ତୁ ଫ୍ରେଣ୍ଡସ୍, ଯାହା ବି ହେଉଛି ସବୁ ଘଟଣା ଗୁଡ଼ିକ ଆମ ହାତରେ ଥାଏ କି? ନିହାତି ଭାବରେ ଆମ ହାତରେ ନଥାଏ। କିନ୍ତୁ ଆମେ ସେସବୁ ଘଟଣାକୁ କିଭଳି ଭାବରେ ମୁକାବିଲା କରିବା, ନିହାତି ଭାବରେ ସେଇଟା ଆମ ହାତରେ ଅଛି। ନିଶ୍ଚୟ ଭାବରେ କୌଣସି କାର୍ଯ୍ୟ କରିବା ପୂର୍ବରୁ ପ୍ରଥମେ ଭଲ ଭାବେ ଚିନ୍ତା କରିବା ଦରକାର। ଦୁଇ ପାଖକୁ ଦେଖି ଆମେ ସବୁବେଳେ କାମ କରିବା ଦରକାର ଏବଂ ନିଜକୁ ସବୁବେଳେ ଷ୍ଟ୍ରଙ୍ଗ ବନାନ୍ତୁ ଏବଂ ଭଲ ଭଲ ନିଷ୍ପତ୍ତି ନିଅନ୍ତୁ ଜୀବନ ପାଇଁ। ଏବଂ ଭିଡ଼ିଓଟି କେମିତି ଲାଗିଲା, ନିହାତି ଭାବରେ କମେଣ୍ଟ କରନ୍ତୁ ଏବଂ ଲାଇକ୍, ସେୟାର କରନ୍ତୁ। Thank you friends. Jay Jagannath, Jay Jagannath, Jay Jagannath.